ଏମିତି ଏକ ଗାଁକୁ ଯିବା ଯେଉଁଠିକି ଆଜି ଯାଏଁ ରାସ୍ତା ଖଣ୍ଡିଏ ପହଞ୍ଚି ପାରିନାହିଁ ଏବଂ ଏ ଗାଁରୁ ଜନନୀ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ମାଆ ମାନେ କିନ୍ତୁ ଯେଉଁ ସରକାର କହୁଛି ମାଆକୁ ସମ୍ମାନର କଥା ସେ ସରକାରର ବ୍ୟବସ୍ଥା ଗାଁକୁ ପହଞ୍ଚି ପାରିନାହିଁ ଯାହାକି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧନସୁଲି ପଞ୍ଚାୟତର ଗାଁଟି ହେଉଛି ନଲାଚୁଆଁ ଗାଁ ଏ ଗାଁ ଆଜକୁ ପ୍ରାୟ କାହିଁ ଆଦିକାଳରୁ ବସତି ରହିଛି କିନ୍ତୁ ଏମାନଙ୍କ ପାଖରେ ଆଜି ଯାଏଁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ସୂଚ ପାହାଡ଼ ଉପରେ ଗାଁ ହେଲେ ଗାଁକୁ ଯିବାକୁ ରାସ୍ତା ହିଁ ନାହିଁ। ବିକାଶ କେଉଁ ବାଟ ଦେଇ ଯିବ? କଳାହାଣ୍ଡି ଜୟପାଟଣା ଧନସୁଲି ନଲଚୁଆଁ ଗାଁ ଗାଁରେ ଥିବା 50 ପରିବାର ପରଜା ଜନଜାତିର ପାଖରେ ନା ପହଞ୍ଚିଛି ଶିକ୍ଷା ନା ସ୍ୱାସ୍ଥ୍ୟ କି ଗମନାଗମନ। ରାସ୍ତା ସମସ୍ୟା ପାଇଁ ଗତ 6 ତାରିଖ ଦିନ ଗାଁର ଜଣେ ମହିଳାକୁ ପ୍ରସବ ବେଦନା ହେବା ପରେ ଖଟିଆରେ ବୋହି ନେବା ସମୟରେ ପାହାଡ଼ି ରାସ୍ତାରେ ପ୍ରସବ ହୋଇ ଶିଶୁପୁତ୍ର ଜନ୍ମ ହେଲା। ଏ ଘଟଣା ପରେ ମଧ୍ୟ ବ୍ଲକ ପ୍ରଶାସନ କି ସ୍ଥାନୀୟ ପ୍ରତିନିଧିମାନେ କର୍ଣ୍ଣପାତ କରିନଥିଲେ। ଆଦିବାସୀ ବୋଲି କାଲି ପୂର୍ଜା ବୋଲେ ଏବେ ଦେଖନ୍ କେନ୍ ମା ମାନେ ଯଦି ଡେଲିଭର ଅଛନ୍ ଆଗେ ବି କୋର୍ଟରେ ବହି କରି ଉଠିଲା ବାକି ଆସୁଗୁଡ଼ା ପହଞ୍ଚେଇ ଦେଲେ ଏକା ଗାଡ଼ି ମିଳୁଛେ। ଆପଣ ଆଜ୍ଞା ରାସ୍ତା ନାହିଁ, ଘାଟ ନାହିଁ, ପିଇବାକୁ ପାଣି ବି ଅସୁବିଧା ହେଇଯାଉଛି। ଆଦିବାସୀଙ୍କ ନାଁରେ ମାଳମାଳ ଯୋଜନା, କାମ ବାହାନାରେ ହରିଲୁଟ, ଆର୍ଥିକ ସଙ୍କଟ ବଡ଼ ସମସ୍ୟା। ଏମାନେ ଜୟପାଟଣା କୁଲି କରିଗଲେ ପେଟ ଚଳେ। ଆଦିବାସୀ ପରଜା ଜନଜାତିର ବୋଲି ଏମାନେ ଅବହେଳିତ। ବିଦ୍ୟାଳୟକୁ ଆମେ ଯାଇଥିଲୁ, ତେବେ ସେଠାରେ ଜଣେ କନିଷ୍ଠ ଶିକ୍ଷକ ଥିଲେ, ସେ ବି ବିନା ୟୁନିଫର୍ମରେ ସ୍କୁଲ ଜଗିଥିଲେ। ତେବେ ଖବର ସଂଗ୍ରହ କରି ଫେରିବା ସମୟରେ ରାସ୍ତାରେ ଅଟକାଇ ନଲାଚୁଆଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟକାଇ ଭିଡ଼ିଓ ଡିଲିଟ୍ କର, ନଚେତ୍ ତୁମକୁ ଅସୁବିଧା ହେବ ବୋଲି ଧମକ ଦେଇଥିଲେ। ଆଉ ଏମାନଙ୍କ ହାତରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ। 6 ତାରିଖ ଦିନ ବହୁତ ଗୋଟେ ଛାତି ଥରା ଘଟଣା, ଜନନୀ ଯନ୍ତ୍ରଣା, ମାଆକେ ଯେନ୍ ସମୟରେ ପ୍ରସବ ସମୟରେ ଗର୍ଭବତୀ ସମୟରେ ମେଡ଼ିକାଲକେ ନେବା ପାଇଁ ବାହାରିଥିଲେ ଗୋଟେ ଖଟିଆରେ ବହି କରି, ଆମ୍ବୁଲାନ୍ସ ତ ଯେ ନେଇପାରେ, ରାସ୍ତାର ପୁରା ସମ୍ପୂର୍ଣ୍ଣ ଠପ୍ ଅଛେ, ଶିକ୍ଷାର ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ଠପ୍ ଅଛେ, ସ୍କୁଲରେ ପିଲା ବି ପଢ଼ବାର୍ ଲାଗି ବି ନେଇ ଆସବାର୍, ଶିକ୍ଷକ ବି ପୁରା କଣ୍ଟିନ୍ୟୁ ନେଇ ଆସବାର୍। ଆଦିବାସୀ ଅଞ୍ଚଳ ପୁରା ଗୋଟେ ବଣ ମଣିଷ ଭଳିଆ ସବୁ ବଞ୍ଚିଛନ୍ତି, କିଛି ଗୋଟେ ସୁବିଧା ନେଇ ପାଇପାର୍ବାର୍। ଦେଖିକି ଦେବୁ ଆଜ୍ଞା, ସ୍ଥାନୀୟ ପ୍ରଶାସନ ଆଉ ଯେଉଁମାନେ ଇନର ଲିଡ୍ କରୁଛନ୍ତି ସେମାନଙ୍କେ ଦେଇ କର୍ମୁ। କାହିଁକି ଆଦିବାସୀଙ୍କ ପ୍ରତି ଏଇ ଅଣଦେଖା? କେବେ ରାସ୍ତା ସମସ୍ୟା ଦୂର ହେବ ତାହା ହିଁ ବଡ଼ ପ୍ରଶ୍ନ। ସରକାରଙ୍କ ପାଖରେ ଏ ଖବରଟା ପହଞ୍ଚୁଛି କି ନାହିଁ, ସେ ଜାଣୁଛନ୍ତି କି ନାହିଁ ତାହା ଦୂରର କଥା, କିନ୍ତୁ ସ୍ଥାନୀୟ ପ୍ରଶାସନ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ନୀରବ ରହିବା ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। କଳାହାଣ୍ଡି ଜିଲ୍ଲା ନଳାଚୁଆରୁ ଭାରତ ବିସି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।